ବାଲ୍ୟ ବିଧବା। ରଘୁପୁର ଗାଁରେ ବାସ କରୁଥିଲେ ଏକ ମଧ୍ୟବିତ୍ତ ପରିବାର। ତୁଳସୀ ଦେବୀ ଥିଲେ ପରିବାରର ମୁଖ୍ୟ। ସ୍ୱାମୀ ତାଙ୍କର ବହୁତ ବର୍ଷ ଆଗରୁ ତୁଳସୀ ଦେବୀଙ୍କୁ ପରିବାର ସମସ୍ତ ଦାୟିତ୍ୱ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ପରିବାରରେ ତାଙ୍କର ସଦସ୍ୟ କହିଲେ ତୁଳସୀ ଦେବୀଙ୍କର ପୁଅ ନାରାୟଣ, ବୋହୂ ମାଳତୀ ଏବଂ 12 ବର୍ଷର ତୁଳସୀ ଅନିତା। ଭାରି ଚୁଲବୁଲି ଝିଅଟିଏ। ଗାଁ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ସ୍କୁଲରେ ମଧ୍ୟ ସବୁଥିରେ ପ୍ରଥମ। ଅନିତାକୁ ସମସ୍ତେ ଶ୍ରଦ୍ଧାରେ ଅନୀ ବୋଲି ଡାକନ୍ତି। ଅନିତାକୁ ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ ଜେଜେମା ତା ଉପରେ ବେଳେବେଳେ ଚିଡ଼ିଚିଡ଼ି ହୁଅନ୍ତି। କାରଣ ଅନୀର ପାଠ ପଢ଼ିବାଟା ତାକୁ ପସନ୍ଦ ନୁହେଁ। ସେ ପୁରୁଣା କାଳିଆ ଲୋକ ହୋଇଥିବାରୁ ସେ ନାରୀ ଶିକ୍ଷା ବିରୋଧୀ। ତାଙ୍କ ମତେ ଝିଅପିଲା ପାଠ ପଢ଼ିବା କ'ଣ ତାର କାମ ହେଲା ଘରଣୀ ଶିଖିବା, ମାଆକୁ କାମରେ ସାହାଯ୍ୟ କରିବା, ନହେଲେ ଶାଶୁଘରେ ଯାଇ କାମ କେମିତି କରିବ। ତେଣୁ ସେ ଅନୀକୁ ପାଠ ପଢ଼େଇବା ପାଇଁ ମନା କରିଥିଲେ। ହେଲେ ପୁଅ ନାରାୟଣ ବହୁତ କହିବାରୁ ସେ ରାଜି ହୋଇଥିଲେ। ତୁଳସୀ ଦେବୀଙ୍କର ପରିବାରରେ ବାଲ୍ୟ ବିବାହ ପ୍ରଥା ରହିଛି। ତାଙ୍କ ଘରେ ଯେତେ ବି ଝିଅ ଜନ୍ମ ହୁଅନ୍ତି ସେମାନଙ୍କୁ ତାଙ୍କର ପସନ୍ଦ ବଶ ପୂର୍ବରୁ ବିବାହ କରି ଦିଆଯାଏ। ଏମିତି ନକଲେ କୁଆଡ଼େ ପରିବାରର ଅମଙ୍ଗଳ ହୁଏ। ତେଣୁ ତୁଳସୀ ଦେବୀ ସେ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ମାନି ଆସିଛନ୍ତି। ଅନୀର ବିବାହ ପାଇଁ ତୁଳସୀ ଦେବୀ କେତେ ଥର ନାରାୟଣକୁ କହିଲେଣି। ହେଲେ ନାରାୟଣ ଆଉ କିଛି ଦିନ ଯାଉ ବୋଲି କହି ମା'ର କଥାକୁ କାଟି ଦିଅନ୍ତି। ତୁଳସୀ ଦେବୀ କୁହନ୍ତି, ହଉ ଆଉ କିଛି ଦିନ ଯାଉ, ରହିଥାଅ, ପସ୍ତେଇବ ଯେ। ଏମିତି କିଛି ଦିନ ବିତିଗଲା। ପୁଣି ଏକ ଦିନ ତୁଳସୀ ଦେବୀ ଅନୀକୁ ଡାକୁଥାନ୍ତି ଏବଂ କହୁଥାନ୍ତି, ଅନୀ ଆଲୋ, ଆଲୋ ବୁଢ଼ାମୁହିଁ, ଅନୀ କୁଆଡ଼େ ଗଲୁ ଲୋ? ଡାକି ଡାକି ମୋ ଗଳା ଛାଡ଼ି ଗଲାଣି। ସବୁବେଳେ ତ ସେଇ ନିଆଁଲଗା ବହି ଧରି ବସିଛୁ, ନହେଲେ ଗାଁରେ ଯାଇ ବୁଲୁଛୁ। ଘରେ ତୋର ଏତେ ବଡ଼ ଝିଅଟା ହେଲୁଣି, କିଛି କଥାକୁ ନିନ୍ଦା ନାହିଁ। ବାପା ତ ମୁଣ୍ଡରେ ବସେଇଛି, ମା ତ ତାକୁ କିଛି ଶିକଉନି। ମୁଁ କହିଲେ କ'ଣ ହବ ଆଲୋ? ଏ ମାଳତୀ ଅନୀର ମା। ଅନୀ କୁଆଡ଼େ ଯାଇଛି କି ଲୋ? ମାଳତୀ ଅନୀର ମା। ଅନୀ କହୁଥିଲା ତାର ଆଜି ପରୀକ୍ଷା ଫଳ ବାହାରୁଛି, ସେଇଟା ଆଣିବା ପାଇଁ ସେ ସ୍କୁଲକୁ ଯାଇଛି। ତୁଳସୀ ଦେବୀ, ସେ ପାଠରୁ ତାକୁ କ'ଣ ମିଳୁଛି କେଜାଣି? ଏବେ ବଡ଼ ହେଲାଣି, ଘରକରଣା ଟିକିଏ ଶିଖୁ, ନହେଲେ ଶାଶୁ ଘରେ ଯାଇ କାମ କରିବ କେମିତି? ମାଳତୀ, ତୁ ନାରାୟଣକୁ କହ ସେ ତା ପାଇଁ ପର ଦେଖୁ। ଯେତେ ପାଠ ପଢ଼ିବା କଥା ପଢ଼ିଲା। ଏଣି ଥାଉ, ବାହା ହେବା ବୟସ ତାର ହେଲାଣି। ତାକୁ ପାଖକୁ ଡାକି ଘର କାମ ଶିଖା। ଶାଶୁର କଥା ଶୁଣି ମାଳତୀ କିଛି ନକହି ନୀରବ ରହିଲା। କିଛି ସମୟ ପରେ ଅନୀ ଖୁସି ହୋଇ ଦୌଡ଼ି ଦୌଡ଼ି ଆସି ଘରେ ପହଞ୍ଚିଲା। ଆଉ କହିଲା, ମା, ବାପା, ଜେଜେମା, ଦେଖିବ ଆସ ମୋ ପରୀକ୍ଷା ଫଳ। ମୁଁ ଆମ କ୍ଲାସରେ ଫାଷ୍ଟ ହୋଇଛି। ତାପରେ ଅନୀ ମାଳତୀ ପାଖକୁ ଯାଇ, ଅନୀ ମା, ଦେଖ ମୁଁ ଆମ କ୍ଲାସରେ ଫାଷ୍ଟ ହୋଇଛି।
ସାର୍ ବି ମୋତେ ବହୁତ ପ୍ରଶଂସା କଲେ। ଆଉ ଜାଣିଛୁ, ଆମ ସ୍କୁଲ ବାର୍ଷିକ ଉତ୍ସବରେ ମୋତେ ପୁରସ୍କାର ମିଳିବ। ମାଳତୀ, ଆରେ ସତେ ତ? ଏକଥା ତୋ ବାପା ଜାଣିଲେ ବହୁତ ଖୁସି ହେବ। ତୋ ବାବା ବାହାରକୁ ଯାଇଛନ୍ତି। ସେ ଆସିଲେ ତୁ ଯାଇ ତାକୁ ଏକ କଥା କହିବାକୁ ଦେଖିବୁ, ସେ ବହୁତ ଖୁସି ହୋଇଯିବେ। ଅନି, ଆଚ୍ଛା ମା, ଜେଜେମା କୁଆଡ଼େ ଗଲେ କି? ସେ ବୁଢ଼ୀ ମୋ ଉପରେ ଆଉ ମୋ ପାଠ ଉପରେ ବହୁତ ରାଗେ। ତାକୁ ଯାଇ କହିବି, ଦେଖ ଜେଜେମା, ତୁ ସବୁବେଳେ ମୋ ଉପରେ ଗରଗର ହେଉ ନା। ଦେଖ, ମୁଁ ପୁଣି ଥରେ ଆମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ମା, ସେ କୁଆଡ଼େ ଗଲା କହିଲୁ? ମାଳତୀ, ଏଇ ଏବେ ତୋତେ ଖୋଜିଲେ। କୁଆଡ଼େ ଗଲେ କେଜାଣି, ବୋଧହୁଏ ଏଇଠି କୋଉଠି ଥିବ। ଅନି, ମା, ଆଉ ଗୋଟିଏ କଥା, ଆମ ସାର୍ କହିଛନ୍ତି ଏଇ ସୋମବାରଠୁ ଆମର ଅଷ୍ଟମ ଶ୍ରେଣୀ ନାମ ଲେଖା ଆରମ୍ଭ ହୋଇଯିବ। ମୁଁ ବାବାଙ୍କୁ କହି ମୋର ସାହାଯ୍ୟ ସେ ମୋ ନାଁ ଅଷ୍ଟମ ଶ୍ରେଣୀରେ ଲେଖିଦେବେ। ତାପରେ ମୁଁ ମନ ଦେଇ ପାଠ ପଢ଼ି, ଆଉ ତୁ ଦେଖିବୁ ମା, ମୁଁ ସବୁଥିରେ ପ୍ରଥମ ହେବି। ଏହା ଭିତରେ ତୁଳସୀ ଦେବୀ ଘରକୁ ଆସି ଅନିର କଥା ଶୁଣି ଦେଇଛନ୍ତି। ତୁଳସୀ ଦେବୀ, ହଁ, ଆହୁରି ପଢ଼ିବୁ, ଆହୁରି ଆଗକୁ ଯିବୁ ନା। ଏ ପାଠ ପଢ଼ି ତୁ କ'ଣ କରିବୁ ବୁଢ଼ାମୁହିଁ?